হচ্ছে আমার পরম্পরা। হ্যাঁ এটা হচ্ছে আমার পরম্পরা। এটা হচ্ছে পরম্পরা। ভৌণী ভাই হাতে রাখি বাঁধে, ভাই ভৌণী হাতে রাখি বাঁধে, ভৌণী ভাই হাতে রাখি বাঁধে, ভৌণী ভাই হাতে রাখি বাঁধে, ମୋ ଭାଇ ହାତେ ରାକ୍ଷୀ ବାନ୍ଧିବି, ମୋ ଭାଇ ହାতে ରାখି ବାঁଧେ। ଆମେ ମନା କରିବ କିଏ? ତମେ ମନା କରିବ କିଏ? ଜାଣିନୁ କିଏ? ଜାଣିନୁ ମୁଁ କିଏ? ଅନିର୍ମାଲ୍ୟ ମହାପାତ୍ର। ମୁଁ ନିର୍ମାଲ୍ୟ ମହାପାତ୍ର। ମୋ ବିନା ଅନୁମତିରେ ମୋ ବିନା ଅନୁମତିରେ ଗଛରୁ ପତ୍ର ବିହନେ। ମୋ ବିନା ଅନୁମତିରେ ଏଠି ଗଛରୁ ପତ୍ର ବିହନେ। ତମେ ସେମିତି କୁହନି, ତମେ ସେମିତି କୁହନି। ସର୍ଦ୍ଦାର ମୋ ଭାଇ ମୋ ଭାଇ ପାଇଁ ମୁଁ ରାକ୍ଷୀ ଆଣିଛି। ରାକ୍ଷୀ ନ ବାନ୍ଧିଲେ ସେ ଆଉ ରାକ୍ଷୀ ନ ବାନ୍ଧିଲେ ସେ ମହା କଷ୍ଟ କରିବ। ମନ କଷ୍ଟ କରିବ। ତମେ ମନା କରନି ପ୍ଲିଜ, ତମେ ମନା କରନି ପ୍ଲିଜ। ନିର୍ମାଲ୍ୟ ବାବୁ, ଭାଇ ତମେ କଣ ତମେ ଭଉଣୀର ଭାଇ, ତମେ ପରା ଗୋଟେ ଭଉଣୀର ଭାଇ, ଆଉ ଜଣେ ଭଉଣୀକୁ ଆଉ ଜଣେ ଭଉଣୀକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ତମେ ମନା କରୁଛ କେମିତି? ମୁଁ କହୁଛି ରାକ୍ଷୀ ବନ୍ଧ ହେଇପାରିବନି ମାନେ ହେଇପାରିବନି। ମନା କରନାର ଚଣ୍ଡାଳ। ଆରେ ତୁ ତ ଭାଇ ଭଉଣୀର ସମ୍ପର୍କ ମାରେ କିଛି ବୁଝୁନୁ। ଚଣ୍ଡାଳ, ଆରେ ତୁ ତ ଭାଇ ଭଉଣୀର ସମ୍ପର୍କ କଣ ଜାଣିନୁ? ସ୍ନେହ ମମତାର ସ୍ନେହ ମମତାର ସ୍ନେହ ମମତାର ଅର୍ଥ ବୁଝୁନୁ। ସ୍ନେହ ମମତାର ଅର୍ଥ ବୁଝିନୁ। ତୁ କେମିତି ବୁଝିବୁ? ତୁ କେମିତି ବୁଝିବୁ ରାକ୍ଷୀର ମହତ୍ଵ? ଭାଇ ଭଉଣୀ ମଧ୍ୟରେ କେତେ ଭାଇ ଭଉଣୀ ମଧ୍ୟରେ କେତେ ରାଗ ରୁଷା ଥାଉ ନା କାହିଁକି ଏଇ ରାକ୍ଷୀ ସବୁ ସମ୍ପର୍କକୁ ଗୋଟିଏ କରିଦିଏ। କେତେ ଥର କହିଲେଣି? ଆରେ କେତେ ଥର କହିଲିଣି ଭଉଣୀକୁ ଟିକେ ଦେଖି ଆସିବୁ ଯା ବୋଲି, ମୋ କଥା ତ ଶୁଣିଲିନି। ସେ ଭାଇଟା ଆଜି ଆସିଛି, ଆରେ ସେ ଭାଇଟା ଆଜି ଆସିଛି, ତାକୁ ରାକ୍ଷୀ ବାନ୍ଧିବାକୁ ତ ମନା କରୁଛୁ କାହିଁକି? ସେ ଭାଇଟା ଆସିଛି ତା ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ। ଆରେ ସେ ଭାଇଟା ଆସିଛି ତା ଭଉଣୀ ପାଖକୁ, ସେମାନଙ୍କୁ ରାକ୍ଷୀ ବାନ୍ଧିବାକୁ ସେମାନଙ୍କୁ ରାକ୍ଷୀ ବାନ୍ଧିବାକୁ ତୁ ମନା କରୁଛୁ କାହିଁକି? ନିର୍ମାଲ୍ୟ ବାବୁ, ନିର୍ମାଲ୍ୟ ବାବୁ, ଏଇଟା ତମ ଘର, ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଧାନ। ଆଉ ତମେ ଠିକ କହିଦେଲ ନିର୍ମାଲ୍ୟ ବାବୁ, ଏଇଟା ହଉଛି ତମ ଘର, ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ ଆଉ ମୋ ଧର୍ମ। ପ୍ଲିଜ ନିର୍ମାଲ୍ୟ ବାବୁ, ମୁଁ ଜାଣିନି ତମେ କାହିଁକି ରାକ୍ଷୀ ବାନ୍ଧିବାକୁ ବାରଣ କରୁଛ। ଏଇଥରକ ପାଇଁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ଦିଅ, ମୁଁ କଥା ଦଉଛି ଆଉ କେବେ ବି ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଆସିବେନି। ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ, ଆମ ପ୍ରଥମ ଧର୍ମ। ହେଲେ ତମେ କାହିଁକି ରାକ୍ଷୀ ବାନ୍ଧିବାକୁ ମନା କରୁଛ ମୁଁ ଜାଣିନି। ଏଇଥରକ ପାଇଁ ମତେ ସୁଯୋଗ ଦିଅନ୍ତୁ ନିର୍ମାଲ୍ୟ ବାବୁ। ମୁଁ କଥା ଦଉଛି ଆଉ କେବେ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ମୁଁ ଆସିବି। ମନ କଥା ବୁଝିବାକୁ ଚେଷ୍ଟା କର ନିର୍ମାଲ୍ୟ। ସେଟା ଭଉଣୀର ମନ କଥା ବୁଝିବାକୁ ଚେଷ୍ଟା କର ନିର୍ମାଲ୍ୟ। ପ୍ରଭୁ ଯାହାର ହୃଦୟ ଥିବ ସେ ସିନା, ଆରେ ଯାହାର ହୃଦୟ ସେ ସିନା ବୁଝିବ, ସେ ସିନା ବୁଝିବ। ଯେ ପାଷାଣ ଯେ ପାଷାଣ ସେ କେମିତି ବୁଝିବ? ଏ ତ ଭାଇ ନୁହଁ। ଆରେ ଇଏ ତ ଭାଇ ନୁହଁ, ଏ ହଉଛି ଗୋଟେ ଶତ୍ରୁ। ସେ କେମିତି ଭାଇ ଭଉଣୀ ସମ୍ପର୍କ କଥା ବୁଝିବ? ଆମ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ ନିଆରା। ଆରେ ଆମ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ କେତେ ନିଆରା ସମ୍ପର୍କ। ସେମାନଙ୍କୁ ରାକ୍ଷୀ ବାନ୍ଧିବାକୁ ମନା କରନାରେ, ସେମାନଙ୍କୁ ରାକ୍ଷୀ ବାନ୍ଧିବାକୁ ମନା କରନାରେ। ଅପା ମୁଁ ତ ଶ୍ୱଶୁର କହୁଛି, ତୁ ତ ଭାଇ ହାତରେ ରାକ୍ଷୀ ବାନ୍ଧ, ଦେଖିବା କିଏ ବଡ କରିବ। ମୋର କିଛି କରିବା ଦରକାର ନାହିଁ। ସତ କଥାଟା ପୋଲିସକୁ କହିଦେବି। ମୋର କିଛି କରିବା ଦରକାର ନାହିଁ। ସତ କଥାଟା ମୁଁ ପୋଲିସକୁ କହିଲେ ନାଇଁ ପୋଲିସ ନାହିଁ, ତମର କାହାକୁ କିଛି କହିବା ଦରକାର ନାହିଁ। ତମର କାହାକୁ କିଛି କହିବା ଦରକାର ନାହିଁ। ମୁଁ ତମର କଥା ମାନିକି ମୁଁ ତମର କଥା ମାନିବି। ଚନ୍ଦ୍ର ହାତରେ ରାକ୍ଷୀ ବାନ୍ଧିବିନି। ଚନ୍ଦ୍ର ହାତରେ ରାକ୍ଷୀ ବାନ୍ଧିବିନି। ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା। ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା। ଖାଲି ସତ କଥା କହ। ଖାଲି ସତ କଥାଟା କହ। ଭୟ କଥା ଅପା। ଭୟ କରିବ ଅପା। ଚନ୍ଦ୍ର ପୋଲିସ ସହପା।